ସମସ୍ତେ ଲାଗିପଡ଼ିଛନ୍ତି ପ୍ଲାଷ୍ଟିକ୍ ଝୋଟ କାମରେ। ସାମାନ୍ୟ ପ୍ଲାଷ୍ଟିକ୍କୁ ଦେଉଛନ୍ତି ନୂଆ ରୂପ। କେଉଁ ବୁଣାକାର ସିକା ତିଆରି କରୁଛନ୍ତି ତ ଆଉ କିଏ ଭିନ୍ନ ଭିନ୍ନ ରସି ପଘା ଓ ଛାଟି ଆଦି ତିଆରି କରୁଛନ୍ତି। ଏମାନେ ହେଉଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ମାଙ୍ଗାଲି ସାହିର ବାସିନ୍ଦା। ପ୍ରାୟ 70 ପରିବାର ପାଇଁ ଏହା ହେଉଛି ଜୀବିକା। ରସି ବୁଣି ବିଭିନ୍ନ ହାଟ ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି ଏହି କାରିଗର। ହେଲେ ସେମାନଙ୍କୁ ନା ମିଳୁଛି ତାଲିମ, ନା ମିଳୁଛି ସରକାରୀ ସହାୟତା। ଦାରିଦ୍ର୍ୟର କଷା ଘାତରେ କାଳତିପାତ କରୁଛନ୍ତି ବୁଣାକାର। ଏପରିକି ରସି ବୁଣା ମେସିନ୍ ଖଣ୍ଡେ ପାଇଁ ସରକାରୀ ଋଣ ମଧ୍ୟ ମିଳିପାରୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି କାରିଗର। ଆମର ଏଇଟା କାମଟା ଆଜ୍ଞା ଆମେ ବେଶୀ ବର୍ଷ ହେଇଗଲା, ଅଜା ଦାଦି ପର୍ଯ୍ୟନ୍ତ ଆମକୁ ଜଣାନି। ସେ ପର୍ଯ୍ୟନ୍ତ ଆମେ ସୂତା ଦୌଡ଼ି କାମ, ଆଗରେ ଝୋଟ କାମ ଥିଲା, ଏବେ ଅଖା ଦୌଡ଼ି କାମ, ବସ୍ତା ଚିମିଟି ବସ୍ତାର କାମ, ସେଇଟା ଆମେ କରୁଛୁ। ସେଇଟା କରି କରି ଏବେ ପିଲା ମାଇକିନା ସବୁ ସମସ୍ତଙ୍କୁ ପୋଷୁଛୁ ଆମେ। ଏବେ ସେଇଟା ଆଗା ଆମକୁ ଆର କ'ଣ ଧନ୍ଦା ଆମକୁ କିଛି ଜଣା ନାହିଁ। ଏବେ ଆମକୁ କିସ୍ଟା ବୋଲେ ଆମେ କିସ୍ କରିପାରିବୁ, ଆମକୁ ଆର କିଛି ଆମକୁ ତ ଉପାୟ ନାହିଁ। ଆର କେଉଁଟା ଆମେ ଯାଇକି ସାହାଯ୍ୟ କରୁନାହିଁ। ଘର ପାଇଁ ପଟା ଦେଇଥାନ୍ତା, ଘର ଗୋଟେ ତିଆରି କରିଥାନ୍ତା ଆମକୁ, ଟିକେ ଲୋନ୍ ହିସାବରେ ବୋଲେ ଟିକେ ଚାଳନା ପଇସା କୁ ବାଟରେ ବୋଲେ ସରକାର ଆମକୁ ଯୋଗାଇ ଦେଇଥିଲେ, ସେଇଟା ଗୋଟେ ଆମ ବେପାର ପାଣି କରିକିରି ଆମେ ଚଳାଇଥାନ୍ତୁ। ଆମେ 1000-2000 ଆଗରେ ବିକୁଥିଲୁ, କାଲି ନାହିଁ 700 ବିକ୍ରି ଆଣିଲୁ। କାଲିର କଥା କହୁଛି, ରବିବାରରେ ବେଶୀ ଅସୁବିଧାରେ ଭଡ଼ା ଦେଇ ଯାଉଛୁ। ଆମେ କି ଗୋଟେ ପିକଅପ୍ ନେଲୁ, ସେଇଟା ନେଇକରି 10 ଗଲୁ, 10 ଗଲୁ 700-600 ବିକିଲୁ, ତାକୁ ଦେଲୁ 200 ଭଡ଼ା। ଆମେ କେତେ ପାଇଲୁ, 500 ପାଇଲୁ। କି ଲାଭ ଯେ, କିଛି ଅସୁବିଧାରେ ଘାଟା ଆକା, ଯେଉଁଟା ଯାଉ ସୁଆଡ଼େ ଗଲୁ ଘାଟା ଆକା ଆମେ ଗଲୁ। ଏବେ ଅନ୍ୟପଟେ ଏମାନଙ୍କୁ କୌଣସି ସରକାରୀ ଯୋଜନାରେ ସାମିଲ କରାଯାଇ ନାହିଁ। ନା ଅଛି ଖଣ୍ଡେ ଜାଗା ପଟା, ନା ମିଳିଛି ଆବାସ ଯୋଜନାର ଘର ଖଣ୍ଡେ। ଗୋଟେପଟେ ସରକାରୀ ଯୋଜନା ଅପହଞ୍ଚ, ଅନ୍ୟପଟେ କରୋନା ମାଡ଼। ତେବେ ଏହି କାରିଗରଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆ। ଏମିତି ଅନାବାଦୀ ଜାଗା ଥାନେ ଅଛୁ, ଆମକେ ଟଙ୍କା ଧରବା ତ କନି, ସାହାଯ୍ୟ ନା କରବା ତ କନି, ନେତା ନା କରସେ କୋନ, ମନ୍ତ୍ରୀ କାତେ ଲଢ଼ଲୁ ମନ୍ତ୍ରୀ ନା କରସେ, କେନ୍ତା ହେବାର ଗରିବ ଲୋକ। 6 ହେଲା ବ୍ୟବହାର ନାହିଁ ଦୋକାନ, ଏ ସଞ୍ଜେ ଖାଇଲେ ସକାଳେ ନାହିଁ। ଏମିତି ଆମେ ସାହିର ଲୋକ, 10 ନମ୍ବର ୱାଟର ମାଙ୍ଗଲି ସାହିର ଲୋକ, ଏମିତି ଅବସ୍ଥା ବି ଆସୁ। ଘର ପଟା ଆକା ଆମକେ ଦରକାର, ବେଟା ମନ ଘର ବନାଇ ଦେବ, ଋଣ ବାଡ଼ି ଦେବ। ଦେଖନ୍ତୁ ସେ ସବୁ ତ ଏବେ ଆମର ଯେଉଁ ସୂତା ବାହାର କରୁଛନ୍ତି କୋଟପାଡ଼ ମାଗୁଲି ସାହିରେ, ସେଟା ପାଇଁ ଆମେ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି କେମିତି ତାଙ୍କର ଆମର ସରକାର ତରଫରୁ ତାଙ୍କର କିଛିଟା ପାଇପାରିବେ। ସେ ଟାଇମ୍ ମୁଁ ନିଜେ ଯାଇକିନା ଦେଖିଥିଲି, କିନ୍ତୁ ତାଙ୍କ ଦ୍ୱାରା କିଛିଟା ବେନିଫିଟ୍ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ସେପଟେ ସଙ୍କଟରେ ଜୀବନ ଜୀବିକା, କୌଳିକ ବୃତ୍ତିରେ ନିୟୋଜିତ କାରିଗରଙ୍କ ଥଇଥାନ ଆଜି ବି ପ୍ରଶ୍ନବାଚୀ ହୋଇ ରହିଯାଇଛି। ସରକାରୀ ସହାୟତା ସେହି ଅପେକ୍ଷାରେ ମାଙ୍ଗାଲି ସାହିର ବୁଣାକାର। କୋରାପୁଟ କୋଟପାଡ଼ରୁ ଥବିର ସମରଥଙ୍କ ରିପୋର୍ଟ, ଅଲଗସ୍ ନ୍ୟୁଜ୍।